ବାରହା ଆକ୍ରମଣରେ ଯୁବକ ଗୁରୁତର ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗା ପଞ୍ଚାୟତ ଅଧୀନରେ ଥିବା ତୁମରଡ଼ା ଗାଁରେ। ଏ ଗାଁର ତୁଳାରାମ ମାଝି ସକାଳ 7ଟାରେ ଗ୍ରାମ ନିକଟରେ ଥିବା ନିଜ ଜଙ୍ଗଲ ଜମିରେ ଯାଇଥିବା ବେଳେ ହଠାତ୍ ଜଙ୍ଗଲରୁ 2ଟି ବାରହା ଆସି ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତୁଳାରାମ ମାଝିଙ୍କ ମୁଣ୍ଡରେ ବହୁତ ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ବାରହା ଆକ୍ରମଣକୁ ଦେଖି ଆଖପାଖ ଲୋକେ ଧାଇଁ ଆସିଲେ ଏବଂ ତୁଳାରାମଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତୁଳାରାମଙ୍କ ମୁଣ୍ଡ ସାରା ଦେହରେ ଏବଂ ତାଙ୍କ ଯୋନାଙ୍କୁ ବାରହାମାନେ କାମୁଡ଼ି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ତୁଳାରାମଙ୍କ ଶରୀରରୁ ରକ୍ତସ୍ରାବ ବନ୍ଦ ହୋଇନଥିଲା। ତୁଳାରାମଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।